ସ୍କୁଲ ପରିସରରେ ଭୂତର ଭୟ। ଭୂତ ଭୟ କାରଣରୁ 2 ଦିନ ମଧ୍ୟରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ଏନେଇ ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ଭୂତ ଭୟ। ସ୍କୁଲରେ ଚେତାଶୂନ୍ୟ ହେଉଛନ୍ତି ଛାତ୍ରୀ। ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଦେଖାଯାଉଛି ଭୂତ ଭୟ। 2 ଦିନ ମଧ୍ୟରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇଥିବା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଅଁରପୁର ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ବିଦ୍ୟାଳୟର ହଷ୍ଟେଲ ପାର୍ଶ୍ୱରେ ଥିବା ପରିସ୍ରାଗାରକୁ ଯିବା ମାତ୍ରେ ଛାତ୍ରଛାତ୍ରୀମାନେ ଚିତ୍କାର କରି ଚେତାଶୂନ୍ୟ ହୋଇପଡୁଥିବା ଅଭିଯୋଗ ହୋଇଛି। ସମସ୍ତ ଚେତାଶୂନ୍ୟ ଛାତ୍ରୀମାନଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ସ୍କୁଲରେ ଭୟର ବାତାବରଣ ଦେଖାଦେଇଛି। ଭୟଭୀତ ଅଭିଭାବକମାନେ ନିଜ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲରୁ ଘରକୁ ନେଇଯାଇଥିବା ଦେଖିବାକୁ ମିଳିଛି। ସାର୍, ଆମେ ଝିଅ ପିଲାମାନଙ୍କୁ ଗୋଟେ ସାଇଡ଼୍ ଛାଡ଼ୁ, ସେପଟେ ମାନେ ଶୌଚାଳୟ, ବାଳିକା ଶୌଚାଳୟ ଅଛି ଏବଂ ପୁଅ ପିଲାମାନଙ୍କୁ ଗୋଟେ ସାଇଡ଼୍ ଛାଡ଼ୁ, ଯେଉଁପଟ ସେ ପରିସ୍ରା ଯାଆନ୍ତି। କିନ୍ତୁ ପୁଅ ପିଲାମାନଙ୍କୁ ଯେଉଁ ସାଇଡ଼୍ ଛାଡ଼ୁ, ତାଙ୍କର ସାର୍ କିଛି ପ୍ରୋବ୍ଲେମ୍ ହେଉନି। ଝିଅ ପିଲାମାନେ ଯେଉଁ ସାଇଡ଼୍ ପରିସ୍ରା ଯାଉଛନ୍ତି, ସେଇ ସାଇଡ଼୍ ପରିସ୍ରା କରିସାରିଲା ପରେ ସେମାନେ ସେଠି ଟଳି ପଡ଼ୁଛନ୍ତି। 3 ଦିନ ହେଲାଣି ପିଲାମାନେ ଏଠି ବହୁତ ହଇରାଣ ହଉଛନ୍ତି। ହଷ୍ଟେଲ ପିଲା ଏମିତି ହଷ୍ଟେଲ ରୁମରେ ଥିଲେ ପିଲାମାନଙ୍କର କିଛି ନାହିଁ, କିନ୍ତୁ ଯେତେବେଳେ ସେ ଏକ କି ଦୁଇ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ଭିତରେ ସେମାନେ ମାନେ ସେନ୍ସଲେସ୍ ହେଇକି ପଡି ଯାଉଛନ୍ତି। ଇଏ ଭୂତର ଭୟ ହଉ କିମ୍ବା ଆଉ କୌଣସି ଦୈବୀ ଶକ୍ତି, ସେ କଥା କିଛି ଜଣା ନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ, ପୂର୍ବରୁ ଏହି ସ୍କୁଲ ନିକଟରେ ଭୂତ ଥିବା ଜଣା ପଡ଼ିଥିଲା। କିନ୍ତୁ ସ୍କୁଲ ଆରମ୍ଭ ହେବା ପରଠାରୁ ଏପରି କୌଣସି ଘଟଣା ସାମ୍ନାକୁ ଆସିନଥିଲା। ଦେଖାଯାଉଥିବା ପରିସ୍ଥିତି ଯେକୌଣସି କାରଣ ହେଉନା କାହିଁକି, ଏହାର ତୁରନ୍ତ ସମାଧାନ କରି ଶିକ୍ଷାଦାନ ସ୍ୱାଭାବିକ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭୂତ ଅଛି ଏଠି। ଲାଟିନ୍କୁ ଏକା ଏକ ଗଲାବେଳେ ଚେତା ବୁଡ଼ି ଯାଉଛନ୍ତି। ବାପା ମାନେ ଆସିଲେ ଆମେ ଘରକୁ ପଳେଇମୁ। କିରି ଶୁଣିଥିଲୁ, ପୂର୍ବରୁ ବାପା ମାନେ କହୁଥିଲେ ସବୁ, ଏଠି ଗୋଟେ ରହୁଛି ବୋଲି ଡରାଡରି କରେ। କିନ୍ତୁ ସ୍କୁଲର ପରିବେଶ ନେଇକି ସବୁ ସଫାସୁତୁରା ହେଇଗଲା ପରଠୁ ଆଉ ଏତେ ଭୟ ଛାଡ଼ି ଯାଇଛି। ଆଉ କିଛି ବର୍ଷ ତଳେ ଏଠି ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଆସିଥିଲେ ଜାମଜୁଡ଼ି ପିଲା। ସେଇ ଝିଅ ଛୁଆମାନଙ୍କୁ ବି ତିନି ଚାରି ଜଣଙ୍କୁ ଆକ୍ରମଣ କରିଥିଲା ଏମିତି ଇଏ ପରୀକ୍ଷା ଦେବା ସମୟରେ। ଭୂତର ଭୟ ହେଉ କି ଅନ୍ୟ କୌଣସି କାରଣ ହେଉ, ସ୍କୁଲ ଛାତ୍ରଛାତ୍ରୀ ଶୂନ୍ୟ ହେବା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।